ମିଳିଛି ତାହା ବିଧିର ବିଧାନ। ଧୈର୍ଯ୍ୟ ହରା ହୁଆ ନାହିଁ ବିଧିର ବିଧାନ ଏହି ଯାହା ଘଟି ଅଛି ସବୁ ବିଧି ନିଶ୍ଚୟ ସଞ୍ଜୀବନୀ ମନ୍ତ୍ର संजीवनी कार्यसु सुसिद्ध्या कुर्मः सर्वदा खण्डन शत्रुघ्न कल्याणस्तुमस्ते। बाबा आपणको आशीर्वाद रे आमे आनंद रे राज्य शासन करियो। बाबा सब तुमरी कृपा बाबा, तुमरी जोगु ओ प्रभु भरत लक्ष्मण शत्रुघ्न आदि समस्त जीवित सब तुमरी कृपा बाबू। विधिर विधान विधिर विधान जहाँ अवश्य
ହେଇ ଦେଖ ତୁମର ପିତା, ଯାଅ ତାଙ୍କ ଚରଣରେ ନମସ୍କାର କର। ଯାହା ସହିତ ତୁମେ ରଣ କରି ପରାସ୍ତ ହେଲ, ସେ ହେଉଛନ୍ତି ତୁମର ପୁତ୍ର। ତୁମେ କଣ କହୁଛ ସୀତେ? ହଁ ପ୍ରଭୁ, ମୁଁ ଯାହା କହୁଛି ଠିକ କହୁଛି ପ୍ରଭୁ। ସେଇ ବାବାଙ୍କ କରୁଣାରୁ ତୁମେ ଆଜି ଜୀବଦାନ ପାଇଛ। ହେ ବାବା, ତୁମ ଚରଣରେ ଆମର କୋଟି କୋଟି ନିବେଦନ। ଶ୍ରୀରାମାୟଣ